ଫ୍ଲେଭର ଆସୁଛି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଚାଲ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓର ବିଷୟବସ୍ତୁ ତ ଜାଣିଦିଅନ୍ତୁ ନା, ତ ଆଜି ଗୋଟେ ବହୁତ ଭଲ ଜିନିଷ ବନାଉଛି ଯେଉଁଟାକି ବହୁତ ପୂର୍ବକାଳରୁ ଚଳି ଆସିଛି ଜେଜେମା ଷ୍ଟାଇଲ୍ରେ, ମାଛ ପତ୍ରପୋଡ଼ା। ତ ସେଇଟା ଓଡ଼ିଶାରେ ବହୁତ ଫେମସ୍, ତ ସେଇଟା ସେ ରେସିପି ଆପଣମାନଙ୍କୁ ଆଜି ଦେବି, ତା ଉପରେ ଭିଡ଼ିଓସ୍ ବନାଇବା। ତ ଏବେ କ'ଣ କରିବା ନା, ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓରେ ଆପଣମାନେ ତା ପୂର୍ବରୁ ମୋ ଚ୍ୟାନେଲ୍କୁ ପ୍ଲିଜ୍ ୟାର ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଗୋଟେ ଛୋଟ ସୁନ୍ଦର ସା କମେଣ୍ଟ କରିଦେବେ। ତ ସପୋର୍ଟ କରନ୍ତୁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେଇକି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ତ ଚାଲନ୍ତୁ ଏବେ ଫାର୍ଷ୍ଟ ଷ୍ଟେପ୍ ଆମେ କରିବା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ରେସିପି ହେଇ ହେବନି, ସେଇଟା ହେଉଛି କଦଳୀ ପତ୍ର। ତ ମୁଁ ବାରିପଟକୁ ଆସିଛି ଭାରି ଛୁରୀ ଧରିକି କଦଳୀ ପତ୍ର ପାଇଁ, ତ ଭାବିଲି ଏଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବ। ତ ଚାଲିଯିବା କଦଳୀ ପତ୍ର ଆଣିବା। ଆପଣମାନଙ୍କୁ କ'ଣ ମୁଁ ବନାଉଛି ତା ବିଷୟରେ ଆପଣମାନଙ୍କୁ ଜଣାଥିବ ଥମ୍ବନେଲ୍ ଦେଖିକି, ଆଉ କହିବି ଦେଇଛି ଇଣ୍ଟ୍ରୋଡକ୍ସନ୍ରେ। ତ ଏବେ ଚାଲନ୍ତୁ ତା'ର ପ୍ରସ୍ତୁତ କରିବା। ତ ପତ୍ରପୋଡ଼ା ମାଛ ପାଇଁକି ଆମକୁ ମାଛ ଦରକାର, ମାଛରେ ଆମେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଏମିତି କଞ୍ଚା ଲଙ୍କା କାଟିକି ଆପଣଙ୍କ ହିସାବରେ ଯେତିକି ରାଗ ଖାଆନ୍ତି ପକାଇପାରିବେ। ତା'ପରେ ପିଆଜ, ରସୁଣ ଏମିତି ମୁଁ କାଟିଦେଇଛି। ତା'ପରେ ବେସର, ଯେଉଁଟାକି ଆମର ଜିରା ସୋରିଷ ବଟା ହୋଇଥାଏ, ଆଉ ସୋରିଷ ତେଲ ଟିକିଏ ପକାଇ ତାକୁ ଭଲ ଭାବରେ ଗୋଳାଇଦେବେ। ଗୋଳାଇକି ତା'ପରେ ଦେଖନ୍ତୁ ମୁଁ ଆଗକୁ କି ପ୍ରୋସେସ୍ରେ କରୁଛି, କେମିତି କ'ଣ କରୁଛି। ତ ଚାଲ ୟାକୁ ମୁଁ ଫେଣ୍ଡି ଫେଣ୍ଡିକି ପ୍ୟାକ୍ କଲା ଭିତରେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଛୋଟ କମେଣ୍ଟଟେ କରିଦିଅନ୍ତୁ। ଆଉ ହଁ, ତେଲ ଗ୍ରେସ୍ କରିବାକୁ କେବେ ବି ଭୁଲିବେନି ପତ୍ରରେ, କାରଣ ନହେଲେ ସେଇଟା ଭଲସେ ଇଏ ହେବନି। ତ ପତ୍ରରେ ମୁଁ ତେଲ ମାରିଦେଇଛି, ଏବେ ସେ ଯେଉଁ ମ୍ୟାରିନେଟ୍ ହେଇକି ରଖିଥିବା ମାଛଟିକୁ ଆମେ ଦେଇଦେବା, ଆଉ ତାକୁ ଭଲ ଭାବରେ ଏମିତି ପ୍ୟାକ୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଫଏଲ୍ ଜରି ଅଛି ସିଲଭରର, ଆପଣମାନେ ତାକୁ ବି ୟୁଜ୍ କରିପାରିବେ, ନହେଲେ ଏମିତି ବି କରିପାରିବେ। ଟିକିଏ ପତ୍ର ଅଧିକ ଦେବେ, ଅଧିକ ଦେଲେ ଚୁଲିରେ ଡାଇରେକ୍ଟ କଲେ କିଛି ବି ହେବନି, ସେ ଠିକ୍ସେ ପୋଡ଼ି ହେବ। ପତ୍ରଟିକୁ ପୋଡ଼ିବାର, ତ ଏମିତି ଅଙ୍ଗାର ଦେଇକି ତାକୁ ଚୁଲିରେ 20 ମିନିଟ୍ ପାଇଁ ଛାଡ଼ିଦେବେ। ତ ତାପରେ ଦେଖିବା କ'ଣ ରେଜଲ୍ଟ ହେଉଛି। କହିଥିଲି ନା ରେଜଲ୍ଟ ବହୁତ ସୁନ୍ଦର ଆସିବ, ତ ଦେଖନ୍ତୁ ପୁରା ୟମ୍ ଟାଇପ୍ର ହେଇକି ସେ ପୋଡ଼ି ହେଇକି ବାହାରି ଆସିଛି ଚୁଲିରେ, ମୁଁ ତାକୁ ନେଇ ଆସିଛି। ବାସ୍ ଏମିତି ଗୋଟେ ଗୋଟେ ପର୍ଦ୍ଦା ଆରାମସେ କାଢ଼ୁଛି, ତ ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି, ବହୁତ ହି ଟେଷ୍ଟ ବି ବହୁତ ଜବରଦସ୍ତ ହେଇଥିଲା। ବନାନ୍ତୁ, ଖାଆନ୍ତୁ, ଆଉ ମୋ ସହିତ ସେୟାର କରନ୍ତୁ କେମିତି କ'ଣ ଲାଗିଲା। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍। ଏଠି ଯଦି ମୁଁ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ ବଢ଼ିଆ ସେ ପୋଡ଼ି ବି ହେଇଛି, କେତେ ମାନେ ମସ୍ତ ଲାଗୁନି ତା କଲର୍ଟା, ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ବନାନ୍ତୁ, ଏହାର ଖାଆନ୍ତୁ, ଆଉ କାହାକୁ ୱେଟ୍ କରିଛନ୍ତି, ତ ଆକୁ ମୁଁ କାହାକୁ ଦେବି, ଆଉ କେଉଁମାନଙ୍କ ରିଭ୍ୟୁ ସବୁ ରହିବ ସେଇଟା ଆଗକୁ ଦେଖିବେ ଭିଡ଼ିଓରେ।
ଆଉ ଏକ ମେନ୍ ପଏଣ୍ଟ ହେଲା ବେଶୀ ଆର ମାନେ ଟେଷ୍ଟଟା ପଳେଇ ଆସିଲା କଦଳୀ ପତ୍ର ପାଇଁ, ତାର ଫ୍ଲେଭରଟା ପୁରା ଫୁଟିକି ବାହାରୁଥିଲା, କାରଣ ଆମର ଦେଶୀ ଜିନିଷ, ଅଥେଣ୍ଟିକ୍ ଜିନିଷ, ତ ସେଥିପାଇଁ। ଦେଖନ୍ତୁ ମୋ ଭଉଣୀ କ'ଣ କହୁଛି, ସାନ ଭଉଣୀ ଟେଷ୍ଟ କରି କହିବ ହାଉ ଇଜ୍ ଇଟ୍। ଟେଷ୍ଟ ଭଲ ଅଛି, ଅତମ ଲାଗୁଛି, କଦଳୀ ପତ୍ର ଫ୍ଲେଭର ଆସୁଛି, ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ। ହଉ କେମିତି ଲାଗିଲା ପତ୍ର ପୋଡ଼ା? ଭଲ ଲାଗିଲା, ସଫା ପତ୍ରଟା ଆଉ କିଛି ନାହିଁ, ସବୁ ସଫା। ତ ଭିଡ଼ିଓକୁ ବି ଏମିତି ଏନ୍ଜୟ କଲେ ନା ମୋ କଫି ଭଳିଆ, ତ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଭିଡ଼ିଓଟି ବି ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କି କିଛି ବି କମି ରହିଥାଏ, ତାହେଲେ ସେଇଟା ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯାହାଦ୍ୱାରା କି ନେକ୍ସଟ ଟାଇମ୍ ମୁଁ ସେମିତି କିଛି କରିପାରିବି, ଆଇଦର ନ କରିପାରିବି। ତ ଚାଲ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାବା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସୁନ୍ଦର ଦିନରେ। ତ ସେଥିପାଇଁ ତୁମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇକି ରଖିବା, ନହେଲେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏମିତି ହିଁ ମଜା ମସ୍ତି ଚାଲିଥିବ, ଏମିତି ହିଁ ହସନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଭିଡ଼ିଓଟିକୁ ମୋତେ ଦେଖ ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍, ଏହାର ସପୋର୍ଟ କରନ୍ତୁ, ସପୋର୍ଟର ବହୁତ ମାତ୍ରା ଦରକାର ଅଛି, ବହୁତ ମାତ୍ରାରେ ଦରକାର ଅଛି। ତ ଆଜି ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଥରେ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାହେବ, ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେବ ଆପଣଙ୍କ ଘରେ। ତ ସେଥିପାଇଁ ଟିଲ୍ ଦେନ୍ କରିଥାନ୍ତୁ,